Pay attention. ମୁଁ ଅସୁସ୍ଥ ଅଟେ। I am sick. ମୁଁ ଅସୁସ୍ଥ ଅଟେ। I am sick. ମୋ ହାତ ଧର। Hold my hand. ମୋ ହାତ ଧର। Hold my hand. ମୁଁ ଠିକ୍ ଅଛି। I am all right. ମୁଁ ଠିକ୍ ଅଛି। I am all right. ମୁଁ ଅସୁବିଧାରେ ଅଛି। I am in trouble. ମୁଁ ଅସୁବିଧାରେ ଅଛି। I am in trouble. ଜାରି ରଖ। Keep it up. ଜାରି ରଖ। Keep it up. ମୁଁ ଭାବୁଛି। I think so. ମୁଁ ଭାବୁଛି। I think so. ଆଉ ଥରେ। Once more. ଆଉ ଥରେ। Once more. ବିଲକୁଲ ନାହିଁ। Not at all. ବିଲକୁଲ ନାହିଁ। Not at all. ତୁ ଭଲ। Excellent. ତୁ ଭଲ। Excellent. କ୍ଷମା କରିବେ। Excuse me. କ୍ଷମା କରିବେ। Excuse me. ଭିତରେ ରୁହ। Stay inside. ଭିତରେ ରୁହ। Stay inside. କ'ଣ ପାଇଁ? For what? କ'ଣ ପାଇଁ? For what? ଭିତରକୁ ଆସ। Come in. ଭିତରକୁ ଆସ। Come in. ସେତିକି ଯଥେଷ୍ଟ। That's enough. ସେତିକି ଯଥେଷ୍ଟ। That's enough. କିଏ ଜାଣେ? Who knows? କିଏ ଜାଣେ? Who knows? ମୋତେ ଅନୁସରଣ କର। Follow me. ମୋତେ ଅନୁସରଣ କର। Follow me. ପୁଣି ଥରେ। Once again. ପୁଣି ଥରେ। Once again. ନୂଆ କ'ଣ? What's new? ନୂଆ କ'ଣ? What's new? ଆମ ସହିତ ଆସ। Come with us. ଆମ ସହିତ ଆସ। Come with us. କ'ଣ ହେଲା? What happened? କ'ଣ ହେଲା? What happened? ଏହା କ'ଣ ଅଟେ? What is this? ଏହା କ'ଣ ଅଟେ? What is this? ଦୟାକରି ଚାଲିଯାଅ। Please leave. ଦୟାକରି ଚାଲିଯାଅ। Please leave. ମୁଁ ଘରେ ଅଛି। I am at home. ମୁଁ ଘରେ ଅଛି। I am at home. ମୁଁ ଜାଣି ନାହିଁ। I don't know. ମୁଁ ଜାଣି ନାହିଁ। I don't know. ହୋଇପାରେ। Maybe. ହୋଇପାରେ। Maybe. ଛାଡ଼ ସେ କଥା। Let it go. ଛାଡ଼ ସେ କଥା। Let it go. ମୋ ପାଇଁ କ'ଣ? What to me? ମୋ ପାଇଁ କ'ଣ? What to me? ଆଉ କିଛି ନାହିଁ। Nothing more. ଆଉ କିଛି ନାହିଁ। Nothing more. ସନ୍ଦେହ ନାହିଁ। No doubt. ସନ୍ଦେହ ନାହିଁ। No doubt. ସ୍ୱାଗତ। Welcome. ସ୍ୱାଗତ। Welcome. ଦୂରକୁ ଯାଅ। Go away. ଦୂରକୁ ଯାଅ। Go away. ବୁଝିଲ କି? Got it? ବୁଝିଲ କି? Got it? ମୁଁ ଚେଷ୍ଟା କରିବି। I will try. ମୁଁ ଚେଷ୍ଟା କରିବି। I will try. ମୁଁ ପଇସା ଦେବି। I will pay. ମୁଁ ପଇସା ଦେବି। I will pay. ପ୍ରକୃତରେ। In fact. ପ୍ରକୃତରେ। In fact. ଏହା କର। Do it. ଏହା କର। Do it. ସେଟାକୁ ଯାଅ। Go there. ସେଟାକୁ ଯାଅ। Go there. ଏଟାକୁ ଆସ। Come here. ଏଟାକୁ ଆସ। Come here. ସାଙ୍ଗରେ ଯାଅ। Go together. ସାଙ୍ଗରେ ଯାଅ। Go together. ବହୁତ ବଢ଼ିଆ। Well done. ବହୁତ ବଢ଼ିଆ। Well done. ତୁମକୁ ମଧ୍ୟ। Same to you. ତୁମକୁ ମଧ୍ୟ। Same to you. କେବେ ନୁହେଁ। No way. କେବେ ନୁହେଁ। No way. କେଉଁ ବିଷୟରେ? About what? କେଉଁ ବିଷୟରେ? About what? ତୁମେ କ'ଣ କହୁଛ? What you say? ତୁମେ କ'ଣ କହୁଛ? What you say?
କେତେ ଆନନ୍ଦଦାୟକ ଆଉ ଜୟଫୁଲ, କେତେ ଆନନ୍ଦଦାୟକ ଆଉ ଜୟଫୁଲ। ସବୁକିଛି ଠିକ୍ ଅଛି, ଏଭ୍ରିଥିଂ ଫାଇନ୍। ସବୁକିଛି ଠିକ୍ ଅଛି, ଏଭ୍ରିଥିଂ ଫାଇନ୍। ଏହାକୁ ପୁଣି କୁହ, ସେ ଇଟ୍ ଏଗେନ୍। ଏହାକୁ ପୁଣି କୁହ, ସେ ଇଟ୍ ଏଗେନ୍। ଏହାକୁ ଠିକ୍ କର, ଡୁ ଇଟ୍ ରାଇଟ୍। ଏହାକୁ ଠିକ୍ କର, ଡୁ ଇଟ୍ ରାଇଟ୍। ଗୋଟିଏ ସମୟର କଥା, once upon a time। ଗୋଟିଏ ସମୟର କଥା, once upon a time।